ମୋ ନାଁ ହଉଛି କାଞ୍ଚନ ଗଙ୍ଗାଇ। କଣ ଘଟଣା ହେଲା ହଠାତ୍ ଏ ଯେ ଯୋଉ ପାଣି ଆସିଲା? ସମୁଦ୍ର ପାଣି ତ ଆସୁଛି ଆସୁଛି ସେରକମ ଏକା ବେଳେ ଯେ ଆସିଲା ଆମ ତିନିଟା ଦୋକାନ ବାଥରୁମ ଏକା ବେଳେ ଧସେଇକି ନେଇ ଚାଲିଲା। ଆମେ ଯେ ଦିନ ଦୁଃଖୀ ଲୋକ ସବୁଦିନ ଖଟିଲେ ଖାଉଛୁ ଇଏ କରୁଛୁ ଏରକମ କେରକମ ଖାଇବା ରହିବା କେରକମ ଇଏ କରିବା ପୁରା ଘୁଷୁଡି ଗଲା ଦୋକାନ ତିନିଟା ଦୋକାନ ବାଥରୁମ ସବୁ ଇଏ ହେଲା। ଆମେ କିସ କରିବା? କିଛି ସରକାରୀ ଏଇଟା ପଦକ୍ଷେପ ତ ନେବା ଦରକାର। ସେ ଯେ 2000 ମାନେ 2ର ଯେ ହେଇଥିଲା ଯେ ମାନେ ଦ୍ରୌପଦୀ ମୁର୍ମୁ ସେଇଟା ଯେ ହେଇଥିଲା ସେଇଠୁ ଯା କାମ ଯାଇଛି ଆଉ ହେଇନାହିଁ କାମ। ସରକାର ତ ପଦକ୍ଷେପ ନେବେ ଯେ କେରକମ କିସ ହବ ଯେ ଆମେ ବଞ୍ଚିବା କେରକମ ଆମେ ଆଜି ତିନିଟା ହେଇଛି କାଲିକି ଆଉ ହବନି ବୋଲି କଥା ଅଛି ନାକି ଏରକମ ତ କିସ କରିବେ ସରକାର ତ କିଛି ପଦକ୍ଷେପ ନେବେ ନା ନେବେନି ଏଇ କଥା କହୁଛେ ଆମେ ତ କେତେ ସର୍ତ ବି ସରକାର କଥା ଅଭିଯୋଗ ଜଣେଇଛେ ଯେ ଆମକୁ ଟିକେ କରିଦିଅ କାମଟା ଇଏ କର ଏରକମ କହିଛେ। नहीं नष्ट ହେଇଗଲାଣି ତ। हो से विजुअल नहीं हो तो प्रेस करते को जा करते को दौड़ा जाती हो बने तू बुला उठा नहीं एकदम पत्थर माने एकदम आज काली बच्चे वाला यहां सुबह नहीं नष्ट ହେଇଗଲାଣି ତ।